मोतीपुर नामक गाँव रे किछि दिन हैला गोटे समस्या रे लोक डरिकी कंपुथिले। गाँव रे बहुत घर सामना रे केवल शब ही शब जमा होइथिला। कौन हैला झियो? सेठी की देख मा। गाँव रे जुआड़े भी देखिबो चारिआडे एमिति ही दृश्य देखा जाउथिला। लोक गाँव बाहर को भी आसीबाकू डरुथिले। राति ହେଲା ପରେ ସେହି ଗାଁରେ ଉତ୍ତର ଦିଗରେ ଥିବା କବରସ୍ଥଳରୁ ଅଜବ ଅଜବ ଶବ୍ଦ ଶୁଣାଯାଉଥିଲା। ମୋତିପୁରର ସେହି କବରସ୍ଥଳ ବିଲୁ ଆଉ କୋକିଶିଆଳଙ୍କ ଶବ୍ଦରେ କମ୍ପୁଥିଲା। ଆମ ଗାଁରେ କୌଣସି ତାନ୍ତ୍ରିକ ନିଶ୍ଚିତ ରୂପରେ କାଲା ଯାଦୁ କରୁଛି, ସେଥିପାଇଁ ଏତେ ମୁଣ୍ଡ ମିଳୁଛି। ଆପଣଙ୍କର କ'ଣ ବିଚାର ପ୍ରେସିଡେଣ୍ଟ ସାର୍? ହଁ ହଁ, ମୋତେ ବି ସେମିତି ଲାଗୁଛି। କାଲି ତ୍ରିନେତ୍ର ତାନ୍ତ୍ରିକକୁ ଡାକିକି ଏହାର ଉପାୟ ବାହାର କରିବାକୁ ପଡ଼ିବ। ହଁ, ଏମିତି ସମସ୍ୟା ପାଇଁ ସେ ହିଁ ଠିକ୍ ଅଛନ୍ତି। ତା ପରଦିନ ତ୍ରିନେତ୍ର ତାନ୍ତ୍ରିକକୁ ଡକାଗଲା ଆଉ ପୁରା ଗାଁ ତାକୁ ଦେଖେଇ ଦିଆଗଲା। ଆପଣଙ୍କ ଗାଁରେ କୌଣସି ଜିନିଷକୁ ନେଇକି ଆପଣଙ୍କୁ ଡରିବାକୁ ପଡ଼ିବନି। ହେଲେ ମୁଣ୍ଡ, ଶବର ହାତ ଗୋଡ଼ ଏସବୁ କ'ଣ? ଏସବୁ ଆମ ଘର ଆଗରେ ବୁଲୁଛି। କହିବି, ତମେ ମୋତେ ଗାଁର ମଶାଣି ପାଖରେ ନେଇ ଚାଲ। ସେ ତାନ୍ତ୍ରିକ କବରସ୍ଥଳ ଭଲ ଭାବରେ ଦେଖିଲା। ଏବେ ମୁଁ ବୁଝିପାରିଲି, ଏଇଟା କୌଣସି ସାଇନ୍ସ କିମ୍ବା ବର୍ଷା ପାଇଁ ହଉନି। ଏଟା ହେଲା କୂପର କାମ। କୂପର କାମ? ହଁ, ଏଟା ହିଁ କୂପର କାମ। ଆର ମାସରେ ଯୋଉ ବର୍ଷା ହେଇଥିଲା, ସେଥିରେ ଗୋଟେ ଗଛ ଭାଙ୍ଗିକି ଏହା ଉପରେ ପଡ଼ିକି ଏହାର ମୁହଁଟା ଖୋଲି ଯାଇଛି। ତା ଭିତରେ ଥିବା ସବୁ ଶବଗୁଡ଼ିକ ପଶୁମାନେ ଖାଇକି ଗାଁରେ ଆସିକି ପକେଇକି ଯାଉଛନ୍ତି। ଶବ କୂପ ଭିତରେ? ହଁ, କୂପ ଭିତରେ ବହୁତ ଗୁଡ଼ା ଶବ ଥିଲା। ତା ଉପରେ ରହିଥିବା ଢକ୍କନ, ସେଥିରେ ଭୂତ ଧରିବାର ଅଶ୍ୱତନ୍ତ୍ର ଚକ୍ର ତିଆରି ହେଇଛି। ଆଉ କୂପ ପଛରେ ଗୋଟେ ମଶାଣି ବି ଅଛି। ଏଟା ଆପଣମାନଙ୍କର ପୂର୍ବପୁରୁଷମାନଙ୍କର ଗୋଟେ କୂପ। ପ୍ରେସିଡେଣ୍ଟ କୂଅର ପଛରେ ଶିଳାଲେଖ ପଢୁଥିଲେ। ପାତାଲ କୂପ 1800 ଶତାବ୍ଦୀରେ ତିଆରି ହେଇଥିଲା। ମୋତିପୁରର ଆଖପାଖ ଗାଁରେ ହମ୍ସ ଛଳେଇଥିବା ଯୋଗୁଁ ବହୁତ ଲୋକମାନେ ମରି ଯାଇଥିଲେ। ଏତେ ଜଣ ଲୋକ ମରିଥିବାରୁ ଆମେମାନେ ତାଙ୍କ ଶବକୁ ପାତାଲ କୂପରେ ପକେଇ ଦେଇଥିଲୁ। ଆଉ କାହାକୁ ଏ ରୋଗ ନ ହଉ ସେଥିପାଇଁ ତା ମୁହଁକୁ ଆମେ ବନ୍ଦ କରି ଦେଇଥିଲୁ। ସେ କୂପର ଆତ୍ମାମାନଙ୍କୁ ଶାନ୍ତି ମିଳିନଥିଲା, ଆଉ ସେମାନେ ଯେମିତି ନ ବାହାରି ପାରନ୍ତୁ ସେଥିପାଇଁ ଅଶ୍ୱତନ୍ତ୍ର ମନ୍ତ୍ରରୁ ଆକୁ ବନ୍ଦ କରାଯାଇଥିଲା। ଏହାର ମୁହଁ ଖୋଲିଯିବା ଯୋଗୁଁ ଗାଁ ପାଇଁ ବହୁତ ଅଶୁଭ। ସାବଧାନ। ଆରେ ବାପରେ, ଏ ପାତାଲ କୂପରୁ କ'ଣ ଭୂତମାନେ ବାହାରୁଛନ୍ତି? ଏବେ ଆମର କ'ଣ ହବ? ଡରିବାର କିଛି ନାହିଁ। ଭୂତମାନେ ଆପଣଙ୍କ ଗାଁରେ ଆସିପାରିବେନି, ପଶି ବି ପାରିବେନି। କାହିଁକି? ଏଟା ଉତ୍ତରାୟଣର ସମୟ। ପୌଷ ମାସ ମାନେ ଦେବତାମାନଙ୍କର ଆସିବାର ସମୟ। ପୃଥିବୀ ଲୋକରେ ଭୂତମାନଙ୍କର ଲୁଚିବାର ସମୟ। ଏ 40 ଦିନ ବହୁତ ଭଲ, ମାନେ ଭୂତମାନଙ୍କର ଡରିବାର ସମୟ। ଆରେ ବାପରେ, ଆସୁଥିବା 40 ଦିନ ଭିତରେ ଏହାର ମୁହଁକୁ ବନ୍ଦ କରିବାକୁ ପଡ଼ିବ। ପ୍ରେସିଡେଣ୍ଟ ସାହେବ, ପୌଷ ମାସର ପୁଣ୍ୟ କାଳ ଆର ମାସରେ ଆରମ୍ଭ ହେଇଯାଇଥିଲା। ଆସୁଥିବା 7 ଦିନ ଭିତରେ ଏଟା ସରିଯିବ। ହେଲେ ଆପଣ ପାତାଲ କୂପର ମୁହଁକୁ ଶୀଘ୍ର ବନ୍ଦ କରିଦିଅନ୍ତୁ, ନହେଲେ ଆପଣମାନଙ୍କର ବିପଦ ଅଛି। ସ୍ୱାମୀ କହିଥିବା କଥାଗୁଡ଼ିକ ଜାଣି ଗାଁ ଲୋକଙ୍କ ଡରରେ ଜୀବନ ଛାଡ଼ି ଯାଉଥିଲା। ପ୍ରେସିଡେଣ୍ଟ ସହିତ ସମସ୍ତଙ୍କର ସମାବେଶ ହେଲା ଆଉ ଶୀଘ୍ର ଶୀଘ୍ର ଭିକ୍ଟର ମିସ୍ତ୍ରୀକୁ ଡକାଗଲା। ଆରେ ଭିକ୍ଟର, ତମେ ଏବେ ସବୁ କାମ ବନ୍ଦ କରିକି ମଶାଣି ପାଖରେ ଯୋଉ କୂପଟା ଅଛି ସେଥିରେ ତା ମୁହଁକୁ ଢାକିକି ତା ପାଖରେ ଗୋଟେ କାନ୍ଥ ତିଆରି କରିକି ପ୍ଲାଷ୍ଟର ମାରିଦିଅ। ଆରେ ଆଙ୍କ ଗାଁରେ କ'ଣ ମିସ୍ତ୍ରୀ ନାହିଁ? ପାଖ ଗାଁରୁ ଆସିକି ମୋତେ କାମ ଦଉଛନ୍ତି। ନିଶ୍ଚିତ ରୂପରେ କିଛି ଗୋଟେ କାରଣ ଅଛି। ହେଇପାରିବନି ସାହେବ, ମୁଁ ବ୍ୟସ୍ତ ଅଛି। 10,000 ଟଙ୍କା ଦେବି, ମୋତେ ମନା କରିବନି। କାମ ଷ୍ଟାର୍ଟ କର। 3000 କାମ ପାଇଁ 10,000 ଟଙ୍କା? ପ୍ରେସିଡେଣ୍ଟ ସାର୍, ଏତେ ଟଙ୍କା କାହିଁକି? ସ୍ୱାମୀଜୀଙ୍କ କଥା ଶୁଣିକି କିଏ ବି ସେ କୂପ ପାଖରେ ଯାଉନାହାନ୍ତି। 10,000 ଟଙ୍କା? ହଉ, କାଲି ହିଁ କାମ ଆରମ୍ଭ କରିବି। ସେଇ ପାତାଳ କୂଅ ବିଷୟରେ ନ ଜାଣିକି ଭିକ୍ଟର
10,000 ଟଙ୍କାର କାମ ମିଳିଥିବା ଖୁସିରେ ଘରକୁ ଯାଇ ନିଜ ସ୍ତ୍ରୀ ମାରିଆକୁ କହିଲା, ଯେତେବେଳେ ଦେଖିବ ଟଙ୍କା ପଛରେ ପାଗଳ। ଆମର ଛୁଆ ପିଲା ନାହିଁ, ତାର କୌଣସି ଦୁଃଖ ନାହିଁ। ବୁଦ୍ଧିବୃତ୍ତି ଥିଲେ ତ କିଛି କରିବ। ଯାରେ ସବୁବେଳେ କଣ ଛୁଆ ଛୁଆ କରୁଛୁ ମୋ କାନ ପାଖରେ ଆସିକି? ଭିକ୍ଟର ଆଉ ମାରିଆର ବାହାଘରକୁ 13 ବର୍ଷ ବିତି ଯାଇଥିଲା, କିନ୍ତୁ କୌଣସି ଛୁଆ ହିଁ ନଥିଲା। ଆଉ ହବନି ବୋଲି ତାହା ଭାବିକି ମଧ୍ୟ ମାରିଆ ଗୋଟିଏ ବିଲେଇକୁ ପାଳିଲା। ତାକୁ ନିଜର ଛୁଆ ବୋଲି ମାନି ବହୁତ ଭଲ ପାଏ। ସେ ବିଲେଇକୁ ପ୍ରେମରେ ବିନା ବୋଲି ଡାକେ। କିନ୍ତୁ ଭିକ୍ଟର ସେଇ ବିଲେଇକୁ ଜମା ପସନ୍ଦ କରୁନଥିଲା। ତାକୁ ଦେଖି ସେ ବହୁ ଜୋରେ ରାଗିଗଲା। ବିନା ବିନା ମିଉ, କୋଉଠି ଗଲୁ? କ୍ଷୀର ପିଇଦବୁ ଆ। ବେବି ଡାକୁଛି ବେବି। ଏମିତିରେ ଦିଲ୍ଲୀରେ ମୁଣ୍ଡ ଖରାପ ହେଇଯାଇଛି, ପୁଣି ଗୋଟେ କଳା ବିଲେଇ। ମାରିଆ, ମୁଁ ଥକି ଯାଇଛି, ମୋତେ ଖାଇବା ପାଇଁ ଦିଅ। ଖାଇବା ନାହିଁ, କିଛି ନାହିଁ। ବିନା ପିଇବା ପାଇଁ କ୍ଷୀରଟିଏ ବି ନାହିଁ। ବାହାରକୁ ଯାଇକି କ୍ଷୀର କିଣିକି ଦିଅ। ବିନା ଏବେ ଗର୍ଭବତୀ। ପାଗଳ ହେଇଗଲ ନା କଣ? କାମ କରିକି ଫେରିଛି, ଦେହ ବଥା ହଉଛି, ଲାଗୁଛି ବର୍ଷା ହେଇପାରେ। କ୍ଷୀର ଅଛି ଯଦି ତ ଦିଅ, ଆଉ ମୋତେ ତମେ ଖାଇବାକୁ ଦିଅ। ଏମିତିରେ ବି ଛୁଆ ସୁଖ ନଥିବାର ଦୁଃଖ ନାହିଁ ତମକୁ, ହେଲେ ଏଇ ଗର୍ଭବତୀ ବିଲେଇଟା ଉପରେ ଟିକେ ଦୟା କରିବା ଜାଣ। ବିନା ପାଇଁ ଯଦି କ୍ଷୀର ଆଣିବ ତେବେ ହିଁ ତମକୁ ଖାଇବାକୁ ମିଳିବ, ନହେଲେ ଯାଅ। ବିଚରା କିଛି ନ କରିପାରିବା କାରଣରୁ ବର୍ଷାରେ ବିଲେଇ ପାଇଁ କ୍ଷୀର ଆଣିବା ପାଇଁ ଚାଲିଗଲା। ଜୋରେ ବର୍ଷା ହେଉଥିଲା। ଥଣ୍ଡାରେ କମ୍ପି କମ୍ପି ଯାଇ କ୍ଷୀର ଆଣିଲା। ବହୁତ ଜୋରେ ବର୍ଷା ହେଉଥିଲା, କିନ୍ତୁ ସେ ନିଜ କ୍ରୋଧକୁ ନିଜ ମନ ଭିତରେ ରଖିଦେଇଥିଲା। ଏଇ ନିଅ କ୍ଷୀର, ମୋତେ ଭାରି ଭୋକ ଲାଗିଛି, ମୋତେ ଖାଇବାକୁ ଦିଅ। ଖାଇବାକୁ ଯାଉଥିଲା ଯେ ଏତିକିରେ ବିଲେଇ ଟିଭି ଉପରୁ ଖାଇବା ପ୍ଲେଟ୍ ଉପରକୁ ସେ ଡେଇଁ ପଡ଼ିଲା। ଆଉ ଆଲମାରୀ ଉପରେ ସେ ଛିଡ଼ା ହୋଇ ଜୋରେ ଚିଲେଇଲା। ଭୋକ, କଷ୍ଟ ଆଉ ରାଗ ଏହି ସବୁକୁ ନ ଅଟକେଇ ପାରିବା କାରଣରୁ ଭିକ୍ଟର ପାଖରେ ଥିବା ଯନ୍ତ୍ରପାତି ସାହାଯ୍ୟରେ ବିଲେଇ ଉପରକୁ ଫୋପାଡ଼ି ଦେଲା। କିନ୍ତୁ ବିଲେଇ ସେଇ ପାଖରୁ ଡେଇଁ ପଡ଼ିଲା, ଆଉ ସେଇ ଯନ୍ତ୍ରପାତି ଯାଇ ମାରିଆ ଉପରେ ପଡ଼ିଲା। ରୋଷେଇ ଘରୁ ବାହାରୁଥିବା ଅବସ୍ଥାରେ ମାରିଆକୁ ଯନ୍ତ୍ରପାତିଟି ଲାଗିଲା, ଆଉ ମୁଣ୍ଡ ଭିତରେ ପଶି ସିଏ ସେଇ ଜାଗାରେ ହିଁ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଦେଲା। ଗୋଟିଏ ମୁହୂର୍ତ୍ତ ପାଇଁ ଭିକ୍ଟର କିଛି ବି ବୁଝିପାରିଲାନି। ଆଖି ସାମ୍ନାରେ ହଠାତ୍ ପୁରା ଅନ୍ଧାର ହୋଇଗଲା, ଯେମିତିକି ତା ନିଶ୍ୱାସ ରୁଦ୍ଧ ହୋଇଯାଇଛି, ଆଉ ତାକୁ ତାର ହୃଦୟର ସ୍ପନ୍ଦନ ଜୋରେ ଜୋରେ ଶୁଭା ଯାଉଥିଲା। ବିଲେଇ ଚିଲେଇବା କାରଣରୁ ତାର ଚେତା ଫେରି ଆସିଲା। ଆଉ ଥରେ ଲମ୍ବା ନିଶ୍ୱାସ ନେଇ ଏଇ ସବୁ ଅଜାଣତରେ ହେଲା। ତାର ବିଶ୍ୱାସ କିଏ କରିବ? ପୋଲିସ ଆସିକି ମୋତେ ଥାନାକୁ ନେଇଯିବ। ଏବେ କେମିତି କେମିତି? ଏହା ଚିନ୍ତା କରି କରି ତା ମୁଣ୍ଡ ଖରାପ ହେଇଯାଉଥିଲା। ଆଇଡିଆ, ସେ ମଶାଣିର କୂପରେ ନେଇ ଯାଇକି ଆକୁ ପୋତି ଦେବି, ହେଲେ କାହାକୁ ବି କିଛି ଜଣା ପଡ଼ିବନି। ଏମିତିରେ ବି ସେ ଗାଁର ଲୋକ ରାତିରେ ବାହାରକୁ ଆସୁନାହାନ୍ତି। ସେ ମଶାଣି ହିଁ ଠିକ୍ ହବ। ଏମିତି ସ୍ତ୍ରୀ ରହିକି କଣ ଲାଭ ଯେ ସ୍ୱାମୀଙ୍କୁ ଟିକେ କ୍ଷୀର ଦେଇପାରୁନି, ଆଉ ବିଲେଇ ପାଇଁ କ୍ଷୀରି। ଏମିତି ସ୍ତ୍ରୀକୁ ତ ମାରି ପକେଇବା ହିଁ ଠିକ୍। ଏତିକି ଚିନ୍ତା କରି କାନ୍ଧରେ ମାରିଆର ଶବକୁ ନେଇକି ସେ ଚାଲୁଥିଲା, ଆଉ ତା ପଛେ ପଛେ ବିଲେଇ ବି ଚିଲେଇ ଚିଲେଇ ଯାଉଥିଲା। ବିରକ୍ତ କରିଦେଲା। ରହରେ, ଆକୁ ପୋତିକି ଆସିବା ପରେ ମୁଁ ତୋତେ ଦେଖୁଛି। ମାରିଆର ଶବକୁ ସେଇ କୂଅରେ ପକେଇ ରାତି ସାରା ଜଲ୍ଦି ଜଲ୍ଦି ସେ କୂଅରେ କାନ୍ଥ ଉଠେଇଦେଲା, ଆଉ କୂଅ ଉପରେ ଢାଙ୍କୁଣୀ ମଧ୍ୟ ଘୋଡ଼େଇ ଦେଲା, ପ୍ଲାଷ୍ଟର ମଧ୍ୟ କରିଦେଲା। ଆଉ ଥକିକି ପ୍ରେସିଡେଣ୍ଟଙ୍କ ଘରକୁ ଯାଇ, ପ୍ରେସିଡେଣ୍ଟ ସାହେବ, ମୁଁ କାମ ସାରି ଦେଇଛି, ବାକି ଟଙ୍କା ମିଳିଗଲେ ମୁଁ ଗାଁକୁ ଫେରିଯିବି। ବଢ଼ିଆ ଭିକ୍ଟର, ଗୋଟେ ସପ୍ତାହରେ ହେଇଥିବା କାମକୁ ତମେ 2 ଦିନରେ ସାରିଦେଲ। ବହୁତ ବଢ଼ିଆ। ଟଙ୍କା ନେଇକି ସେ ସେଠି ଶୋଇପଡ଼ିଲା। ଆରେ ହେ ମୂର୍ଖ, ମୋ ବିଲେଇ ଭୋକରେ ସେଇଠି ପଡ଼ିଛି। ସେ ଅନ୍ଧାରରେ ଡରିକି କାନ୍ଦୁଛି, ଆଉ ଯଦି ତାକୁ କିଛି ବି ହେଲା ମୁଁ ତତେ ମାରିଦେବି। ବାପରେ, ଏ କଣ? ମରିବା ପରେ ବି ମୋତେ ଶାନ୍ତିରେ ରହିବାକୁ ଦଉନି। ଆରେ ସେ ବିଲେଇର କଣ ହେଲା? ମୁଁ ସେ ବିଲେଇକୁ ନେଇକି କୂପରେ ପୋତିକି ଆସିନି ତ?
ଏତିକି ଚିନ୍ତା କରି ଅନ୍ଧାର ହେବା ପରେ ଏକୁଟିଆ ତାଟିଆରେ କ୍ଷୀର ନେଇ ସେଇ ପାତାଳ କୂଅ ପାଖକୁ ଯାଇ ସେଇ ଇଟାକୁ ଉଠେଇକି ସେଥିରେ କ୍ଷୀର ରଖି ଫେରି ଆସିଲା। ବିଲେଇଟା କ୍ଷୀର ପିଉଛି, ମରିବନି। ଏତିକି ଚିନ୍ତା କରି ସେ ଆସିକି ଶୋଇପଡ଼ିଲା। ଏଇ ମୋ ବିଲେଇ ନିଶ୍ୱାସ ନେଇ ପାରୁନି, ଏବେ ହିଁ ସେ ମରିଯିବ। ଯା ଯାଇକି ତାକୁ ବାହାରକୁ କାଢ଼, ନହେଲେ ଆଜି ତୋର ଅନ୍ତିମ ଦିନ। ଡରିକି ଉଠିଲା ତ ସେ ଦେଖିଲା ସକାଳ ହେଇଗଲାଣି। ଏକୁଟିଆ ଯାଇ କବର ସ୍ଥଳରେ ବସି ପଡ଼ିଲା। ବିଲେଇର ଶବ୍ଦ ତ ଶୁଭୁନି, ହେଲେ ସେ ବିଲେଇଟା ଅଛି ନା କ'ଣ? ଚାଲ ଯାଇକି ଦେଖିକି ଆସେ। ଅନ୍ଧାର ହେବା ପରେ ସେ ସେଇ କବର ସ୍ଥଳରେ ରହି ଅଧା ରାତି ହେଲା ପରେ ଗୋଟିଏ ତରଫର କୂଅକୁ ସେ ଭାଙ୍ଗିକି ସେଥିରେ ହାତ ପୂରେଇ ସେ ସେଇ ବିଲେଇକୁ ଖୋଜିଲା। କିନ୍ତୁ ତା ହାତରେ ହାଡ଼ କଙ୍କାଳ ହେଇଥିଲା। ଏମିତି ବିଲେଇ ମିଳିବନି ବୋଲି ଚିନ୍ତା କରି ସେ ନିଜ ମୁଣ୍ଡ କୂଅରେ ପୂରେଇକି ଦେଖିଲା। ଏତିକିରେ ଜଣଙ୍କର ହାତ ହଠାତ୍ ତା ମୁହଁକୁ ଆସି ଜୋରେ ଦବେଇକି ତାକୁ ଧରି ପକେଇଲା। ଆଉ ବିଲେଇର ପଞ୍ଝା ତା ମୁହଁରେ ଆମ୍ପୁଡ଼ୁଥିଲା। କଷ୍ଟରେ ଯନ୍ତ୍ରଣାରେ ସେ ବହୁତ ଜୋରେ ଚିତ୍କାର କରୁଥିଲା। ସେହି ଚିତ୍କାରରେ ସମ୍ପୂର୍ଣ୍ଣ ଗାଁ ଡରିକି ଥରୁଥିଲା। ସମ୍ପୂର୍ଣ୍ଣ ଗାଁ ଦୌଡ଼ି ଆସି ସେ କବର ସ୍ଥଳରେ ଆସି ଦେଖିଲା ତ କୂଅରେ କଣା ହୋଇଯାଇଛି। ଆଉ ସେ କଣାରେ ଫସି ହୋଇ ରହିଛି ଭିକ୍ଟରର ମୁଣ୍ଡ। ବହୁତ ଚେଷ୍ଟା କଲା ପରେ ମଧ୍ୟ କେହି ବି ଭିକ୍ଟରକୁ ବାହାରକୁ ଟାଣି ପାରୁନଥିଲେ। ଗାଁ ଲୋକ ପୁରା କାନ୍ଥଟିକୁ ଭାଙ୍ଗି କୂଅର ଢାଙ୍କୁଣୀ ଯେତେବେଳେ କାଢ଼ି ଦେଖିଲେ ତେବେ ସେଥିରେ ମାରିଆର ଶବ ଥିଲା। ଏଟା ତ ଭିକ୍ଟରର ସ୍ତ୍ରୀ। ଭିକ୍ଟର ସମ୍ପୂର୍ଣ୍ଣ କାହାଣୀ କହିଲା ଆଉ ନିଜର ଭୁଲ ମଧ୍ୟ କହିଲା। ସ୍ତ୍ରୀକୁ ନେଇକି କୂପରେ ପୋତି ଦେଲୁ, ହେଲେ ଏବେ ସେଥିରେ କଣା କରିକି ପଶିକି କ'ଣ କରୁଛୁ ମୂର୍ଖ? ହଁ, ବିଲେଇ ପାଇଁ ସାହେବ, ମୋ ସ୍ତ୍ରୀ ମରିକି ଭୂତ ହେଇକି ମୋ ସ୍ୱପ୍ନରେ ଆସିକି ସେ ବିଲେଇକୁ ବଞ୍ଚେଇବା ପାଇଁ କହିଛି, ନହେଲେ ସେ ମୋତେ ମାରି ପକେଇବ। କୂଅ ଭିତରେ ପୁରା ଦେଖାଗଲା କିନ୍ତୁ ବିଲେଇ କୋଉଠି ବି ମିଳିଲାନି। ଆଉ ଭିକ୍ଟରକୁ ପୋଲିସକୁ ଦିଆଗଲା। ଗାଁ ଲୋକେ ସମସ୍ତେ ଜଣେ ଜଣେ କରି ହାତ ଦେଇ ସେଇ କୂଅକୁ ବନ୍ଦ କଲେ ଆଉ ସେଇ କୂଅରେ ଅଶ୍ୱତନ୍ତ୍ର ଚକ୍ରରେ ବନ୍ଦ କରିଦେଲେ। ମୋତିପୁରର ଗାଁରେ ଏବେ ରାତି ସମୟରେ ଡର ହିଁ ନଥିଲା। ଏବେ ସମସ୍ତେ ଶାନ୍ତିରେ ବଞ୍ଚୁଛନ୍ତି।